ବିଜେଡି ସରକାରରେ ଏକ ଛତ୍ରବାଦ ଶାସନ, ନେତା ଯନ୍ତ୍ରୀ ଠିକାଦାର ମଧୁଚନ୍ଦ୍ରିକା, ସରକାରୀ କାମ ନାଁରେ ମନଇଚ୍ଛା ରାଜସ୍ୱ ଲୁଟ, ଦୁର୍ନୀତି ଅଭିଯୋଗରେ ନିର୍ମାଣାଧୀନ କାମ ବନ୍ଦ କଲେ ପଞ୍ଚାୟତବାସୀ, ମାସେ ଭିତରେ 18.5 ଲକ୍ଷ ଟଙ୍କାର ଡ୍ରେନ୍ର ହାଲ ବେହାଲ, ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ବଡ଼ଭାଲିଆ ପଞ୍ଚାୟତରେ ନିମ୍ନମାନର ସରକାରୀ କାମ ଅଭିଯୋଗରେ ତେଜୁଛି ଜନ ଅସନ୍ତୋଷ। ବ୍ୟାଙ୍କ ପାଇଁ ଭଡ଼ା ଦେବାକୁ ପଞ୍ଚାୟତ ଅଫିସକୁ ଲାଗି ତିଆରି ଚାଲିଛି ଏ ଘର, କିନ୍ତୁ ପୁରୁଣା ପଞ୍ଚାୟତ ଅଫିସକୁ ନ ଭାଙ୍ଗି କାନ୍ଥକୁ ଲଗାଇ ଛିଡ଼ା କରାଯାଉଛି ପିଲର। ଏଥିରେ ବ୍ୟବହାର ହୋଇଛି କଳଙ୍କି ଲଗା ରଡ୍, ଫାଉଣ୍ଡେସନର ସେଣ୍ଟରରୁ ପିଲର ନ ଉଠି କଡ଼ରୁ ଉଠିଛି, ଫଳରେ ଏ ସ୍ଥାନରେ ତଳକୁ ଦବି ଯାଇଛି ଫାଉଣ୍ଡେସନ। ଏ କାମ ପାଇଁ ନା ସରକାରୀ ନିୟମର ପାଳନ କରାଯାଉଛି, ନା ଲଗାଯାଇଛି କୌଣସି ଫଳକ। ଅଫିସର ଠିକାଦାରଙ୍କୁ ଏ ବାବଦରେ ଲୋକଙ୍କ ପକ୍ଷରୁ ନିଜେ ସମିତି ସଭ୍ୟ ଅଭିଯୋଗ କରିଥିଲେ, ଏବେ ବାଧ୍ୟ ହୋଇ କାମ ବନ୍ଦ କରିଛନ୍ତି ପଞ୍ଚାୟତବାସୀ। ନିମ୍ନମାନର କାମ କରି ଏଠି ସରକାରୀ ଅର୍ଥ ହରିଲୁଟ ହେଉଥିବା ଅଭିଯୋଗ ହୋଇଛି। ଯେଭଳିଆ ଘର ହେବା କଥା ସେଭଳିଆ ହେଉନି। ତାପରେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ କାମ ନା, ଗଭର୍ଣ୍ଣମେଣ୍ଟର ଯେତିକି ନିୟମ ସେତିକି କରିବା ଦରକାର। ଆଉ ଏମିତିକା କାନ୍ଥ ଭିଡ଼ିକିରି ଏଠି କଲମଟା କେମିତିକା ହେବ, ଏଇଟା ଆମେ ଚାହୁଁଛୁ ଯେଭଳିଆ ହେବା କଥା ସେଭଳିଆ ହେଉ। ସରକାରୀ ଜିନିଷ, ସରକାରୀ କାମ ପଇସା ଯେମିତି ଖର୍ଚ୍ଚ ହେବା କଥା ବା ଯେମିତି ହେବା କଥା ସେମିତି ହେବା ଦରକାର। ଲୋକମାନଙ୍କୁ ଆମକୁ ଅଭିଯୋଗ କରିଛନ୍ତି, ଯେହେତୁ ପିଏସ୍ଏମ୍ଆର୍କୁ ଅଭିଯୋଗ କରିଛନ୍ତି, ତେଣୁ ମୁଁ ଯାଇ ଜେଇଙ୍କୁ ଏବଂ ଆସିଷ୍ଟାଣ୍ଟ ଜେଇଙ୍କୁ ବି ଦେଖା କରିଥିଲି, କିନ୍ତୁ ନିୟମ ଅନୁସାରେ କାମ ବି ହେଉନାହିଁ, ଡିସ୍ଲେବର୍ଡ଼ ନାହିଁ। ତା ପୂର୍ବରୁ 15 ଦିନ ପୂର୍ବରୁ କାମ ଆରମ୍ଭ ହୋଇଯାଇଛି, କିନ୍ତୁ ଏଇଟା କ'ଣ ନିୟମର କାମ ହେଉଛି କି? ବଡ଼ଭାଲିଆର ପୁରାତନ ଦେବସ୍ଥଳ ଶିବ ମନ୍ଦିର ଓ ତା ଚାରିପାଖରେ ସୌନ୍ଦର୍ଯ୍ୟକରଣ ପାଇଁ ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ହାତ ପାଣ୍ଠିରୁ ଅନୁଦାନ ଦିଆଯାଇଛି। କାମ ଶେଷ ହେବାକୁ ବସିଲାଣି, କିନ୍ତୁ କାମର ବିବରଣୀ ବାବଦରେ କୌଣସି ଫଳକର ଦେଖା ନାହିଁ। ଅଭିଯୋଗ ପରେ ଏବେ ଫଳକ ତିଆରି ହେଉଛି। ପୁଣି ଦେଖନ୍ତୁ, ଏ କାମରେ ବ୍ୟବହାର ହେଉଥିବା ସାମଗ୍ରୀ ଲାଲ ରଙ୍ଗର ବାଲି, ଇଏ କୌଣସି ନଦୀ ଘାଟରୁ ଆସିଥିବା ଭଳି ଲାଗୁନାହିଁ। ଭଙ୍ଗା ପୁରୁଣା ଇଟାରେ ପାଚେରୀ ତିଆରି ହେଉଛି, ପଞ୍ଚାୟତର ପୁରୁଣା ଗେଟ୍କୁ ରଙ୍ଗ ମାରି ଲଗାଯାଇଛି। ବଡ଼ କଥା ହେଲା, ପଞ୍ଚାୟତ ପାଖରେ ଏ ଘର ଆଉ ଏ ମନ୍ଦିର କାମ ଉଭୟ କରୁଛନ୍ତି ଜଣେ ଠିକାଦାର। ଅଭିଯୋଗ ହେଉଛି, ସ୍ଥାନୀୟ ବିଜୁ ଜନତା ଦଳର ନେତା ଅଫିସରଙ୍କ ସହ ସଲା ସୂତ୍ରରେ ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ ହେଉଛି। ଏଠି ଆପଣଙ୍କର ଭଙ୍ଗା ଇଟା ପଞ୍ଚାୟତରୁ ଆଣିଛନ୍ତି, ଭଙ୍ଗା ଇଟା ଆଉ ଜଙ୍ଗଲର ବାଲି ସବୁ ସଂଗ୍ରହ କରି ଏଠି କାମ ଚାଲିଛି। ଜଙ୍ଗଲ ଆମର ପଞ୍ଚାୟତର ଗ୍ରିଲ୍ ସୁଦ୍ଧା ଏଠି ଆସି ଲାଗିଛି ପୁରୁଣା ଜିନିଷ। ତ କେତେ ଟଙ୍କାର କାମ, କେଉଁ ହେଡ଼୍ର କାମ, ତ ଆମେ ଏବେ ସୁଦ୍ଧା କନଫର୍ମ ହୋଇପାରିନୁ। ତ ଏଇଭଳିଆ ଯଦି ଏଠି ଦେବସ୍ଥଳୀ ଜାଗାରେ ହରିଲୁଟ କରାଯାଉଛି, ତାହେଲେ ଆଉ ସବୁ ପଞ୍ଚାୟତମାନଙ୍କରେ କ'ଣ ହେଉଥିବ? ଏଇ ଡାହି ବାଲିକୁ ଆଣିକରି ପୁରା ମାଟି ମିଶା ବାଲି, ଭଙ୍ଗା ଇଟା, ଏଇ ଯେଉଁ ପୁରୁଣା ଗ୍ରିଲ୍, ସବୁ ଯେଉଁ ପଞ୍ଚାୟତ ଅଫିସ ଯେଉଁ ପୁରୁଣା ଗ୍ରିଲ୍ ଲାଗିଥିଲା, ସେ ଗ୍ରିଲ୍କୁ ମଧ୍ୟ ଆଣିକରି ଏଠି ଲଗାଇଛନ୍ତି। ଆଉ କେମିତି କିସ କରୁଛନ୍ତି ସେ କଣ୍ଟ୍ରାକ୍ଟର ଜାଣିଛନ୍ତି, ଆଉ ବିଧାୟକ ଆମ ରାଜକିଶୋର ବାବୁ ଜାଣିଛନ୍ତି ସେ ବିଷୟରେ କ'ଣ କି ହେଇଛି। ମୋଟା ଅଙ୍କରେ ପ୍ରାୟ ପିସି ପିସି ନେଇଥିବେ, ନହେଲେ ଏଇଭଳିଆ କ'ଣ ହେବ ନା? କେବେ ଉପରସ୍ଥ ଅଧିକାରୀ ଆସି ଏହାର ତଦନ୍ତ କରିବେ? କେବେ ଏଭଳି ଦୁର୍ନୀତିଖୋର ଅଧିକାରୀଙ୍କ ଉପରେ ମୋ ସରକାର, 5T କିମ୍ବା ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସରକାରୀ କାମରେ ଘୋଟାଲା କେବଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନୁହେଁ, ରାଜଧାନୀ ଭୁବନେଶ୍ୱର ନିକଟରେ ବି ଲୋକଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ନିମ୍ନମାନର କାମ କରୁଛନ୍ତି ଠିକାଦାର। ଜଟଣୀ ସହରର 7 ନମ୍ବର ୱାର୍ଡରେ ମାତ୍ର ମାସକ ତଳରେ ଏହି ଡ୍ରେନ୍ କାମ ହୋଇଛି, କେଉଁଠି ସ୍ଲାବ୍ ଭାଙ୍ଗିଗଲାଣି ତ କେଉଁଠି ରଡ୍ ଦେଖାଯାଉଛି। ଡ୍ରେନ୍ର ଗଭୀରତା ଓ ଓସାର ସବୁଠି ଠିକ୍ ନାହିଁ। ଡ୍ରେନ୍ ଉପରେ ପଡ଼ିଥିବା ସ୍ଲାବ୍ର ଅବସ୍ଥା ଦେଖନ୍ତୁ, ଗୋଡ଼ ମାରିଲେ ଭାଙ୍ଗିଯାଉଛି। ଡ୍ରେନ୍ କାମ କିଛି ଭଲ ହେଇନି, ଯେଉଁଠି 3 ବସ୍ତା ସିମେଣ୍ଟ ଲାଗିବା କଥା ସେଠି ଗୋଟେ ବସ୍ତା ସିମେଣ୍ଟ କଣ୍ଟ୍ରାକ୍ଟ ପକାଉଛି। ତାକୁ କହିଲାଠୁ ସେ କହୁଛି ମୁଁ କେଉଁଠୁ ଆଣିବି, ସିଆଡ଼େ ହାଇଟ୍, ସିଆଡ଼େ ବହୁତ କଣ୍ଟ୍ରାକ୍ଟ ଗୋଟେ କାମ କରୁଛି, ସେଇଠି ହାଇଟ୍ 2 ଫୁଟ ହାଇଟ୍, ଏଠି ଆମର କେଉଁଠି 6 ଇଞ୍ଚ, କେଉଁଠି କେଉଁଠି ଫୁଟେ, ଏମିତି ହେଇଛି। ଏଠି ପ୍ରଥମେ ନାଳ ନଥିଲା, ବହୁତ ବର୍ଷ ଧରି ବହୁତ ଅପେକ୍ଷାର ଅନ୍ତ ଘଟିକି ଏଠି ନାଳ ହେଇଛି। ଏଇ ଯେଉଁ ନାଳ ହେଇଛି, ଲକ୍ଷ ଲକ୍ଷ ଟଙ୍କାର ନାଳ କାମ ଆସିଛି, ତ କାମଟା ସଠିକ୍ ଭାବରେ ହେଉନାହିଁ। ତ ଆମେ ଯଦି ଯେତେବେଳେ କହୁଛୁ କଣ୍ଟ୍ରାକ୍ଟରୁ, କଣ୍ଟ୍ରାକ୍ଟର କହୁଛନ୍ତି ଯେ ନାଇଁ ଆମର ଯେତିକି ହେବ ଆମେ ସେତିକି କରିବୁ, ଆମେ ପିସି ଦେଉଛୁ 30%। 9 କିଲୋ ବାଲି ସିମେଣ୍ଟକୁ 9 କିଲୋ 8 କଡ଼େଇ ବାଲି ତାଙ୍କୁ ଯଦି ଆମେ କହୁଛୁ, ସେ ଓଲଟା ଆମକୁ ପଚାର କରୁଛନ୍ତି ଯେତିକି ପଇସା ସରକାର ଦେଉଛୁ ତାଙ୍କୁ ବନେଇବା ପାଇଁ, ନା ଏମାନେ ଅଧକୁ ଅଧ ଖାଇ ଦେଉଛନ୍ତି, ସବୁ ମିଲା ଭଗା ଥାଇଲ।
लक्षे कि 2 लक्ष नुहे ये ड्रेन या खर्च हो 18.5 लक्ष टंका। स्थानीय बीजेडी नेता ऑफिसर को हाथ में रखी काम कर ठेकादार मालामाल अभियोग करने म्युनिसिपालिटी ऑफिसर कहते ठेकादार को तागिद किंतु पीसी कथा मुह एड़ाई दे कम कि भल होदी आम कौच से बोपा कंट्राक्टर कौचे डायरेक्ट कौच तुम्हें कौन ये कौन का बापा धन नुहे जदि आम कौ काउनसिल जनइबू तेल सी कौन काउनसिल भी मुझुस दे किसी असुविधा ना क्या जनाऊ जना काउनसिल जाना काउनसिलर कौन ओपर साहब मुझ भोट नहीं तेणुकर मो इच्छा मुझे कम कर गोटे ड्रेन हो रोड को ब्लक करके जोटा कि रोड लेबुल गात हवा कथा रोड लेबुल स्लाब जलई हवा कथा जोड़े हवा कथा जोड़े हेले रोड रो चौड़ा रहइबो रोड को संकीर्ण कर दिया गला एवं ड्रेन को अति निम्न मानर जहाँ कि गोटे वर्ष रे ये स्लाप नथिबो कि ड्रेन रो चिन्ह बन्न नथिबो जदि ये राजस्व खर्च होउची ये अर्थ खर्च होउची ए अर्थ जनसाधारण कर ये जो 18.5 लक्ष जो ड्रेन है 7 नंबर वार्ड रे ताकु आमे निजे देखितिलु जदियो सेटी निम्न मान काम होइतिबो निश्चित से ड्रेन रो जो स्लाब को आमे काढ़ी देबो कवर स्लाब को काढ़ एवं ता सहित से कवर स्लाब नुआ कवर स्लाब पड़ जेपर्यंत से जो आम जो इ टेंडर होता इ टेंडर मध्य जो कंट्राक्टर नहीं आम ऑलरेडी आम तागिद करछु जे एक्चुअली क्वालिटी काम कर क्वालिटी ठीक नेल पड़े आम टेस्ट करूँ मिली भगत लुट हो सरकारी अर्थ मालामाल होंत्री आउ ठिकादार तेब अभोग पर कौन पदक्षेप ग्रहण कर म्युनिसिपालिटी कर्तृपक्ष अपेक्षा निम्न मानर सरकारी काम लक्ष लक्ष टंकार राजस्व हरिलुटर राज्य सारा एमती मालामाल अभोग बीजेडी शासन में दुर्नीति पलटी जा सबुठ बड़ नीति आ विकाशर स्वप्न देखी राज्यवासी वर्ष पर वर्ष भगुआ पालन मयूरभंज मोरडारु जयंत धड़ा जटणी संग्राम केशरी होता रिपोर्ट अर्गस न्यूज। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।